ସ୍ୱାମୀ ଆଣ୍ଡାମାନରେ ଆସିଲା ବେଳକୁ କଙ୍କଡ଼ା ନେଇକି ଆସିଥିଲେ। ଦେଖନ୍ତୁ, ତା ଗୋଡ଼ ଗୁଡ଼ାକ କେତେ ମୋଟା। ତାପରେ ସେଇ ଗୋଡ଼ ଗୁଡ଼ାକ ସେ ଗ୍ୟାସ୍ରେ ପୋଡ଼େଇ ଦେଲେ। ପୋଡ଼େଇ ଦେଲା ପରେ ମୁଁ ତାଙ୍କୁ ପଚାରିଲି, କଙ୍କଡ଼ାକୁ କେମିତି ରାନ୍ଧିବି? ସେ କହିଲେ, କଙ୍କଡ଼ା ଆଳୁ ଝୋଳ କରିବ। ମୁଁ କହିଲି, ହଉ, ଠିକ୍ ଅଛି। ତାପରେ କଢ଼େଇରେ ତେଲ ପକାଇକି ଆଗେ ମୋଟା ଗୋଡ଼ ଗୁଡ଼ାକ ଭାଜିଲି, ତାପରେ କଙ୍କଡ଼ାକୁ ଭାଜିଲି, ତାପରେ ଛୋଟ ଗୋଡ଼ ଗୁଡ଼ାକ ଭାଜିଲି। ତାପରେ ମସଲା ପ୍ରସ୍ତୁତ କଲି। ମସଲା ପ୍ରସ୍ତୁତ କରିସାରିଲା ପରେ କଢ଼େଇରେ ତେଲ ପକାଇ ପିଆଜକୁ ଭାଜିଲି। ପିଆଜକୁ ଭାଜି ସାରିଲା ପରେ ମସଲାକୁ ପକାଇକି ଏହାକୁ ଭଲ ଭାବରେ କଷିବି। ଲୁଣ ହଳଦୀ ପକାଇକି ଏହାକୁ ଭଲ ଭାବରେ କଷିବି। ଏପଟେ କଙ୍କଡ଼ାର ମୋଟା ଗୋଡ଼କୁ ଫଟେଇବା ପାଇଁ ପଡ଼ିବ, କାରଣ ଏହା ନ ଫଟେଇଲେ ଆମ ଦାନ୍ତରେ ହେବନି। ସେଥିପାଇଁ ତାକୁ ଫଟେଇଲି। ଫଟେଇ ସାରିଲା ପରେ ମସଲା ଏପଟେ ପ୍ରସ୍ତୁତ ହେଇଗଲା। ପ୍ରସ୍ତୁତ ହେଇଗଲା ପରେ କଙ୍କଡ଼ା ଆଳୁକୁ ପକାଇକି ଏହାକୁ ଭଲ ଭାବରେ କଷିବି। କଷି ସାରିଲା ପରେ ପାଣି ଦେବି। ପାଣି ଫୁଟିଲା ପରେ ମୋର କଙ୍କଡ଼ା ଆଳୁ ଝୋଳ ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ମୁଁ ଆଜି ଗରମ ଭାତ ସାଙ୍ଗକୁ କଙ୍କଡ଼ା ଆଳୁ ଝୋଳ କଲି। କରିସାରିଲା ପରେ ଆଜି ସମସ୍ତେ ଖାଇବେ, କିନ୍ତୁ ମୁଁ ଖାଇପାରିବିନି, କାରଣ ଆଜି ଶନିବାର। ଶନିବାର ମୁଁ ଖାଏନି। ଦେଖନ୍ତୁ, କଙ୍କଡ଼ା ଆଳୁ ଝୋଳ ପ୍ରସ୍ତୁତ ହେଇଗଲା। ଏବେ ସମସ୍ତେ ଖାଉଛନ୍ତି। ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।